ମହଙ୍ଗା ଡବଲ ମର୍ଡର ପଛର ଖଳନାୟକ କିଏ? କାବୁଆର ମୃତ୍ୟୁ ଦୁର୍ଘଟଣା ନା ହତ୍ୟା? ବଢିଲା ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଡୁଆ। ମହଙ୍ଗା ଡବଲ ମର୍ଡର ଘଟଣାରେ ସାକ୍ଷୀଙ୍କ ବୟାନ ରେକର୍ଡ। ନିରପେକ୍ଷ ତଦନ୍ତ କରିବ ତ ପୋଲିସ ନା ଆଇନ ମନ୍ତ୍ରୀଙ୍କୁ ଖସାଇବା ପାଇଁ ହେବ ଷଡ଼ଯନ୍ତ୍ର? ପ୍ରଥମେ ଖସାଇବା ପାଇଁ ଉଦ୍ୟମ, କୋର୍ଟଙ୍କ ନିର୍ଦ୍ଦେଶ ପରେ ସାକ୍ଷ୍ୟ ଗ୍ରହଣ। ମହଙ୍ଗା ଡବଲ ମର୍ଡର ମାମଲାରେ ପାଞ୍ଚ ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କଲା ମହଙ୍ଗା ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶ ପରେ ମହଙ୍ଗା ପୋଲିସ ସାକ୍ଷୀମାନଙ୍କର ସାକ୍ଷ୍ୟ ନେବା ପାଇଁ ଥାନାକୁ ଡାକିଥିଲେ, କିନ୍ତୁ ସାକ୍ଷୀମାନେ ସେମାନଙ୍କ ଜୀବନକୁ ବିପଦ ଥିବାରୁ ଥାନାକୁ ଆସିପାରିବେ ନାହିଁ। ତେଣୁ ସାକ୍ଷୀମାନଙ୍କର ନିଜ ଗାଁ ନୃତକକୁ ଆସି ସାର୍ବଜନୀନ ସାକ୍ଷ୍ୟ ନିଅନ୍ତୁ ବୋଲି ପୋଲିସକୁ ଲିଖିତ ଅନୁରୋଧ କରିଥିଲେ, କିନ୍ତୁ ସାର୍ବଜନୀନ ସାକ୍ଷ୍ୟ ନିଆଯାଇପାରିବ ନାହିଁ ବୋଲି ପୋଲିସ ସାକ୍ଷୀମାନଙ୍କୁ ଜଣାଇବା ପରେ ମୃତକଙ୍କ ପୁଅ ରମାକାନ୍ତଙ୍କ ସହ ଆଉ ଚାରିଜଣ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ତେବେ ପୋଲିସ କାହିଁକି ନୂତାଙ୍କ ଯାଇ ସାକ୍ଷ୍ୟ ଗ୍ରହଣ କଲା ନାହିଁ, ତାକୁ ନେଇ ବି ଉଠିଛି ପ୍ରଶ୍ନ। ପୋଲିସ ଚାର୍ଜସିଟ୍ରୁ ଯେହେତୁ ମନ୍ତ୍ରୀଙ୍କ ନାଁ କାଟିଦେଇଥିଲା, ଆମେ ମାନ୍ୟବର ଅଦାଲତକୁ ଯାଇଥିଲୁ। ମାନ୍ୟବର ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଥିଲେ ପୋଲିସ ସେହି ହିସାବରେ କାର୍ଯ୍ୟକ୍ରମ କଲା। ଆମକୁ ନୋଟିସ କରିଥିଲା ଏବଂ ଆମେ କାଲି ଯାଇ ଯାହା ସାକ୍ଷ୍ୟ ଦେବା କଥା ଯାହା ସେତେବେଳେ ଦେଇଥିଲୁ, ଏବଂ ମନ୍ତ୍ରୀ ବିରୁଦ୍ଧରେ ଯେଉଁ ଆଲିଗେସନ୍ କରିଥିଲୁ ଯାହା ଚାର୍ଜସିଟ୍ରେ ଉଲ୍ଲେଖ ନଥିଲା, ସେସବୁ ତଥ୍ୟ ଆମେ ପୋଲିସ ପ୍ରଶାସନକୁ କାଲି ଦେଇଛୁ। ନିର୍ଦ୍ଦିଷ୍ଟ ଭାବରେ ଯେଉଁ କଥାଗୁଡ଼ା ମନ୍ତ୍ରୀଙ୍କ ବିରୁଦ୍ଧରେ, ମାନେ ମନ୍ତ୍ରୀ ଯାହା ସବୁ କରିଥିଲେ, ଯାହା ଥିଲା ଆମର ଆଲିଗେସନ୍, ମନ୍ତ୍ରୀଙ୍କ ସାକ୍ଷ୍ୟ ଦେଇଥିଲୁ ଯାହା, ସେଥିରେ ଯେଉଁ ଆକ୍ୟୁଜ୍ଡ ବୋଲି ମନ୍ତ୍ରୀ ଆମେ ବାରମ୍ବାର କହି ଆସୁଥିଲୁ, ଯାହା ଆମର ଥିଲା ତଥ୍ୟ ଆମେ ପୋଲିସ IIC ମହୋଦୟଙ୍କୁ ଦେଇଛୁ। ମାନ୍ୟବର ଅଦାଲତ ଉପରେ ଭରସା ଅଛି, ପୋଲିସ ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆମର ଆଶା ରହିଛି। ଯେତେବେଳେ ମାଜିଷ୍ଟ୍ରେଟ ଫର୍ଦର ଇନ୍ଭେଷ୍ଟିଗେସନ ପାଇଁ ଡାଇରେକ୍ସନ ଦିଅନ୍ତି, ସେ କ୍ଷେତ୍ରରେ ପୋଲିସ ଷ୍ଟ୍ରିକ୍ଟ ହୁଏ ଏବଂ ଆଇନ ଅନୁସାରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଯଦି ପୋଲିସ ପାଖରେ ସାକ୍ଷୀମାନେ ଯେଉଁ ସାକ୍ଷୀ ଦିଅନ୍ତି, ତା 161 ଷ୍ଟେଟମେଣ୍ଟ ହିସାବରେ ବିବେଚନା କରାଯାଏ, ଯାହାକି କୋର୍ଟରେ ଆଡମିସିଏବୁଲ ନୁହେଁ। ଆଉ ଥରେ ସିମିଲାର ସାକ୍ଷୀ ମାନେ ସମାନ ସାକ୍ଷୀ 164 ସେକ୍ସନରେ ଆସିକରି ଦେବେ କୋର୍ଟରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ସେଇଟା ହେଉଛି ଗ୍ରହଣଯୋଗ୍ୟ। ଗୋଟେ କଥା ଆସୁଛି ଯେ ଯେତେବେଳେ ପୋଲିସ ଚାର୍ଜସିଟ୍ରେ 13 ଅଭିଯୁକ୍ତଙ୍କ ନାଁ ହଟେଇଦେଲା, କୋର୍ଟ ସ୍ୱତଃପ୍ରଭୁତ ଭାବରେ ପ୍ରାଇମାଫେସାଇ ଦେଖିଲେ ବା ପ୍ରୁଫ ଦେଖିଲେ, ପ୍ରୋଟେଷ୍ଟ ପିଟିସନ ଯାହା ଫାଇଲ ହେଇଥିଲା ତା ପ୍ରାଇମାଫେସାଇଲି ପ୍ରୁଫ କରାଗଲା ଯେ ହଁ ଠିକ୍ ଅଛି, ସୋ ଆକର୍ଡିଂଲି ମାଜିଷ୍ଟ୍ରେଟ ନିର୍ଦ୍ଦେଶ ଦେଲେ ଆର ଫର୍ଦର ଇନ୍ଭେଷ୍ଟିଗେସନ ପାଇଁ। ସୋ ବର୍ତ୍ତମାନ ଯଦି ପୋଲିସ କୌଣସି ପ୍ରକାର ପକ୍ଷପାତିତା କରେ, ତାହେଲେ ପୋଲିସ ଏଗେନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ମାଜିଷ୍ଟ୍ରେଟ ଡାଇରେକ୍ଟ ନିର୍ଦ୍ଦେଶ ଦେଇପାରିବେ କିମ୍ବା ମାଜିଷ୍ଟ୍ରେଟ 164 ଷ୍ଟେଟମେଣ୍ଟ ଅନୁସାରେ ପ୍ରୋସିଡ୍ କରିପାରିବେ। January 2 ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ମୃତ କୁଳମଣିଙ୍କ ପୁଅ ରମାକାନ୍ତ ବରାଳଙ୍କ ଏତଲାକୁ ଭିତ୍ତି କରି ମହଙ୍ଗା ଥାନା ପୋଲିସ 14 ଅଭିଯୁକ୍ତଙ୍କ ନାଁରେ FIR ଗ୍ରହଣ କରିଥିଲା। 13 ମୁଦାଲା ଥିଲେ ଆଇନ ପଞ୍ଚାୟତରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ତେବେ ଚାର୍ଜସିଟ୍ରେ ମହଙ୍ଗା ପୋଲିସ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ କାଟିଦେଲା। ତେଣୁ ରମାକାନ୍ତ JMFC କୋର୍ଟର ଦ୍ୱାରସ୍ଥ ହୋଇ ପ୍ରୋଟେଷ୍ଟ ପିଟିସନ କରିଥିଲେ। ମାନ୍ୟବର କୋର୍ଟ ଘଟଣାର ଗୁରୁତ୍ୱକୁ ନେଇ ତୁରନ୍ତ ପୁନଃ ସାକ୍ଷୀମାନଙ୍କର ସାକ୍ଷ୍ୟ ନେବା ପାଇଁ ମହଙ୍ଗା ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେବେଳେ ମହଙ୍ଗା ଡବଲ ମର୍ଡର ଘଟଣାର ଅନ୍ୟତମ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆର ମୃତ୍ୟୁ ବି ରହସ୍ୟ ଘେରରେ। କାବୁଆର ମୃତଦେହ ମିଳିଥିଲା ମନ୍ତ୍ରୀ ପ୍ରତାପ ଜେନାଙ୍କ ପରିବାରର ମାଲିକାନାରେ ଥିବା ଷ୍ଟକ୍ୟାର୍ଡ ନିକଟରୁ। ମୃତ୍ୟୁ ପୂର୍ବରୁ କାବୁଆ ଫୋନ୍ କରି ମନ୍ତ୍ରୀ ପ୍ରତାପ ଜେନା ତାଙ୍କୁ ଫସାଇ ଦେଇଥିବା କଥା କହିଥିଲେ ବୋଲି ମୃତ କୁଳମଣିଙ୍କ ପୁଅ ରମାକାନ୍ତ କହିଥିଲେ। କାବୁଆର ଜବତ ମୋବାଇଲରେ ସିମ୍ ବି ନଥିଲା, ଯାହା ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତି ସନ୍ଦେହକୁ ବଢ଼ାଉଛି। ଆଉ ପୁରା ଘଟଣାରେ ପୋଲିସର ଭୂମିକା ପ୍ରଶ୍ନ ଘେରରେ। ତା ଭିତରେ ବଡ଼ ପ୍ରଶ୍ନ, ମିଳିମିଶି ଚାପି ଦେବେନି ତ? ମାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।